ଦୀର୍ଘ ତିନି ଦିନ ହେବ ମଣ୍ଡିରୁ ଉଠୁନି ଧାନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମଣ୍ଡିରେ। ଆଜି ଶତାଧିକ ଯେଉଁ ଚାଷୀ ରହିଛନ୍ତି ତିନି ଦିନ କାଳ ଶୀତକାଳୀନ ଋତୁରେ ରାତ୍ରି ଯାପନ କରି ବିଭିନ୍ନ ହଇରାଣ ହରକତ ହୋଇଛନ୍ତି ଏବଂ ଗୋଟିଏ ପଟେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କେଉଁଭଳିଆ ଭାବରେ ମିଲର୍ସ ଆଉ ଯେଉଁ ଲେମ୍ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ କେଉଁଭଳିଆ ଭାବରେ ମଧୁଚନ୍ଦ୍ରିକା ରହିଛି। ଆମ ସହ କିଛି ଚାଷୀ ଅଛନ୍ତି, କିଛି ଯୁବ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ। ଦୀର୍ଘ ତିନି ଦିନ ହେବ ଏଭଳିଆ ଶୀତକାଳୀନ ଋତୁରେ ରାତ୍ରି ଯାପନ କରିଥିଲେ, କେଉଁଭଳିଆ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସିଧାସଳଖ ଆଲୋଚନା କରିବା। ଆମ ସହ ଜଣେ ଯୁବ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ, ଦୀର୍ଘ ତିନି ଦିନ ହେବ ରାତ୍ରି ଯାପନ ଆପଣ କରୁଛନ୍ତି ଏଠି, ତଥାପି ଆପଣଙ୍କର ଧାନ ଉଠୁନାହିଁ, ଏ ବିଷୟରେ ଆପଣ କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଦୀର୍ଘ ତିନି ଦିନ ହେଲାଣି ଆମେ ଏଠି ଚାଷୀମାନେ ହଇରାଣ ହରକତ ହେଉଛୁ। ବିଭିନ୍ନ ସମୟରେ ଆମେ ଚାଷୀମାନେ ଆମର ଯେଉଁ ଛଅ ମାସ ତଳେ ଆମେ ଯେଉଁ ମଣ୍ଡିକୁ ଯେଉଁ ମଣ୍ଡିର ନିୟମାବଳୀ ଅନୁସାରେ ଆମେ ପଞ୍ଜୀକରଣ କରିଥିଲୁ, ଅଗଷ୍ଟ ମାସରେ ଆମେ ପଞ୍ଜୀକରଣ କରିଥିଲୁ। ଏହାପରେ ଆମର ଯେଉଁ ଧାନ ଆରମ୍ଭ ହୋଇଥିଲା ଡିସେମ୍ବର ମାସରୁ ଆରମ୍ଭ ହୋଇଥିଲା, ଡିସେମ୍ବର ମାସ ଗତ ଡିସେମ୍ବର ମାସରେ ତିନିଟା ମଣ୍ଡି ହୋଇଛି, କିନ୍ତୁ ଚଳିତ ଜାନୁଆରୀ ମାସରେ ଆମର ଦୁଇଟା ମଣ୍ଡି ହୋଇଛି। ଗୋଟିଏ ମଣ୍ଡି ଯେଉଁ ଏଗାର ତାରିଖର ମଣ୍ଡି ଯେଉଁ ଥିଲା, ଏଗାର ତାରିଖ ମଣ୍ଡିଟା କୌଣସି କାରଣବଶତଃ ଟାର୍ଗେଟ୍ ନାହିଁ, ମିଲର୍ସ ଆସୁନାହାନ୍ତି, ଏଭଳି କିଛି କାରଣ ଦର୍ଶାଇ ଆମର ଧାନ ଉଠାଇ ପାରିଲେ ନାହିଁ, ଯେଉଁଥି କାରଣ କି ଆମର ଧାନ ପଡ଼ି ରହିଛି। ଏଗାର ତାରିଖରେ ଯେଉଁ ଧାନ ଉଠିବା କଥା ଥିଲା ଏପର୍ଯ୍ୟନ୍ତ ଉଠିନାହିଁ। ସେମାନଙ୍କୁ ଯଦି ଉଠାଇବାର ନଥିଲା ତାହେଲେ ଆମମାନଙ୍କୁ ଟୋକେନ୍ କାହିଁକି ଦେଉଥିଲେ? ଯଦି ଟୋକେନ୍ ଦେଲେ ସେ ତାରିଖରେ ଯଦି ଏଭଳିଆ ଟାର୍ଗେଟ୍ ଆସିବନି, ଟାର୍ଗେଟ୍ ଆସିବନି ବୋଲି କୁହାଯିବ, ଆଉ କିଛି ଦିନ ପରେ ତ ସେଟା ଆମର ଯେଉଁ ଟୋକେନ୍ ଦିଆଯାଇଛି ସେଟା ବି ଲେପ୍ସ ହୋଇଯିବ। କାଲି ସକାଳକୁ ସେଇଟା ଗୋଟେ ବାହାନା ମିଳିଯିବ କି ଯେ ଆପଣମାନଙ୍କର ଟୋକେନ୍ ତ ଲେପ୍ସ ହୋଇଯାଇଛି, ଆମେ କ'ଣ କରିବୁ? ତ ସେତେବେଳେ ଚାଷୀ କ'ଣ କରିବୁ? ଆମେ ଗୋଟେ ଚାଷୀ ନାହିଁ, ଏଇଠି ଶହ ଶହ ଚାଷୀଙ୍କର ଧାନ ପଡ଼ି ରହିଛି, ପାଖାପାଖି 8000 ବସ୍ତା ଏଇଠି ଧାନ ପଡ଼ି ରହିଛି। ତିନି ଦିନ କାଳ ଆମେ ରାତିରେ ଜଣ ପରେ ଜଣ ରାତିରେ ଜଗି ରହୁଛୁ, ଏଥିପାଇଁ କୌଣସି ପ୍ରଶାସନିକ ଦୃଷ୍ଟି ଦେଉନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କଲୁଣି, କାଲି ବି କେମିତି ସମାଧାନର ବାଟ ଶାନ୍ତି ଶୃଙ୍ଖଳ ଭାବରେ ହୋଇପାରିବ ସେଥିପାଇଁ ଆମେ ପଚାରିଥିଲୁ, କିନ୍ତୁ କହୁଛନ୍ତି ଟାର୍ଗେଟ୍ ଆସିଲେ ଆମେ କିଛି କରିପାରିବୁ, ଏବେ ପର୍ଯ୍ୟନ୍ତ ଆମର ହାତ ବନ୍ଧା ହୋଇକରି ଅଛି। ତ ଟାର୍ଗେଟ୍ ନ ଆସିଲା ଯଦି କାହିଁକି ଧାନ ପାଇଁ ଆମକୁ ଟୋକେନ୍ ଦିଆଯାଉଥିଲା? ଯଦି ଏବେ ଆମେ ଆଣିକି ରହିଛୁ, ଆର ପାଇଁ ସମାଧାନ ବାଟ ଆମେ ଗୋଟେ ଜିନିଷ କହୁଛୁ ଆଜ୍ଞା, ଯେତିକି ଜଣଙ୍କର ଚାଷୀଙ୍କର ଧାନ ଆସିଛି ଏଠି ଧାନ ଓଜନ କରାଯାଉ, ଏହାର ସୁରକ୍ଷା ଦାୟିତ୍ୱ ଉଭୟ ଲ୍ୟାମ୍ପ ଆର୍ଏମ୍ସି ଦାୟିତ୍ୱ ନେଇକି ତାକୁ ରଖନ୍ତୁ। ଏହାପରେ ଯେବେ ଆପଣଙ୍କର ଟାର୍ଗେଟ୍ ଆସିବ ସେଦିନ ଆମର ଧାନ ସେମାନେ କିଣିଲେ ଆମେ ଯାହା କାଗଜପତ୍ର କାମ ଅଛି ସେଦିନ ଆସିକି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଏହି ଅନୁରୋଧ କ୍ରମେ ଯଦି ସେମାନେ ଆମର ରାଜି ହେବେ ନାହିଁ ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ଆମକୁ ସମାଧାନର ବାଟ ଦେବେ ନାହିଁ ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ଖୋଲିବାକୁ ବାଧ୍ୟ ହେବୁ। ବହୁତ ଗୁଡ଼ାଏ ଚାଷୀ ଆଜ୍ଞା ଅନ୍ୟ ଚାଷୀମାନଙ୍କୁ ବି ପଚାରିପାରନ୍ତି ଆପଣ ଏଠି ଯେ ସେମାନେ କେଉଁଭଳିଆ ଭାବରେ ରାତିଯାକ ଅସୁବିଧା ଅନୁଷ୍ଠାନରେ ଅଛି। ଏମିତି ବି ଲୋକ ଅଛନ୍ତି ଯେ କାହାର 22 କ୍ୱିଣ୍ଟାଲ, କାହାର 50 କ୍ୱିଣ୍ଟାଲ, କାହାର 100 କ୍ୱିଣ୍ଟାଲ ଗାଡ଼ିରେ ଆମେ ଆଣିକରି 2000-3000 ଟଙ୍କା ଲେବର ଖର୍ଚ୍ଚ ସବୁ ଦେଇକରି ଆଣିଛୁ, ଏବେ ପର୍ଯ୍ୟନ୍ତ ଆମ ହାତକୁ ଟଙ୍କା ଗୋଟେ ଟଙ୍କାଟେ ହିଁ ଆସିନାହିଁ। ତ ଏବେ ଆମକୁ ଘରକୁ ନେଇକରି ଯିବୁ କେମିତି? ଯଦି ସେଭଳିଆ ଯଦି କିଛି କରାଯାଏ କରାନଯାଏ ତାହେଲେ ଆମେ ଆଗାମୀ ଦିନରେ ରାସ୍ତା ରୋକ କରିବାକୁ ବାଧ୍ୟ ହେବ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ଯୁବ ଚାଷୀ ରହିଥିଲେ ଯେ ଗୋଟେ ପ୍ରକାର ସେ ସିଧାସଳଖ ପ୍ରଶାସନକୁ ଗୋଟେ ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କର ଏଇ ଯେଉଁ ସମସ୍ୟା ରହିଛି ସମାଧାନ ଯଦି ନ ହୁଏ, ମଣ୍ଡିରୁ ଯଦି ଧାନ ନ ଉଠେ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଯେଉଁ ଧମକ ରହିଛି ଦେଇଛନ୍ତି। ଆମ ସହ ଅଛନ୍ତି ଆଉ ଜଣେ ଯୁବ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣିବା ଯେ କେଉଁଭଳିଆ ଭାବରେ ଦୁଃଖ କଷ୍ଟରେ ଦୀର୍ଘ ତିନି ଦିନ ହେବ ସେ ରାତ୍ରି ଯାପନ କରିଥିଲେ ଏବଂ କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ତିନି ଦିନ ଆପଣ ରାତ୍ରି ଯାପନ କରୁ, ଆମକୁ ବହୁତ ଥଣ୍ଡା ଲାଗୁଛି ଏଇଠି ରାତିରେ ରହିବା ପାଇଁ, ଆଉ ଏଠି ତିନି ଦିନ ହେଲାଣି ରହୁଛୁ, ବହୁତ ଥଣ୍ଡା ଲାଗୁଛି, ଆଉ ବହୁତ ଏରିଆରେ ଧାନ ଅଛି, ଆମର ବହୁତ ଧାନ ଅଛି, ଆମେ କିଛି କରିପାରୁନୁ। ଆସି ଆର୍ଏମ୍ସି ବାଲା କିଛି କହୁନାହାନ୍ତି, ଆସିକରି ଆକ୍ସନ୍ କିଛି ନେଉନାହାନ୍ତି, କହିଲେ ତାଙ୍କମାନେ କହୁଛନ୍ତି ଟୋକେନ୍ ଦେଇଛନ୍ତି, କିନ୍ତୁ ଟୋକେନ୍ ଦେଲା ପରେ ବି ଆମର ଧାନ କାଟା ହେଉନାହିଁ, କିଛି ନାହିଁ, ଆଉ ରହୁ ଆମେ ଧାନ ଉଠାଇବୁ, ଯେତେବେଳେ ଇଚ୍ଛା ହେଲେ ସେତେବେଳେ ଉଠାଇବୁ ବୋଲି କହୁଛନ୍ତି ଆମକୁ। ଆଉ ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯୁବକ ଜଣଙ୍କ ଯାହା କହିଛନ୍ତି ଯେ ଦୀର୍ଘ ତିନି ଦିନ ହେବଣି ଏଇ ମଣ୍ଡିରେ ପଡ଼ି ରହିଛି ଧାନ, କିନ୍ତୁ ମଣ୍ଡିରୁ ଉଠିବାର ନାଁ ନେଉନି। ଗୋଟିଏ ପଟେ ରାତ୍ରି ଯାପନ କରୁଛନ୍ତି, ଏଇ ଯେଉଁ ଶୀତକାଳୀନ ସମୟରେ ମଧ୍ୟ ନିଜର ପରିବାରକୁ ଛାଡ଼ି ଏଠି ରାତ୍ରି ଯାପନ କରୁଛନ୍ତି ଚାଷୀ, କେଉଁଭଳିଆ ଭାବରେ ହତାଶ ଏଠି ଅଛନ୍ତି ଆପଣ ସିଧାସଳଖ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଆଉ ଗୋଟେ ପଟେ ସେ ଯାହା ଅଭିଯୋଗ ଆଣିଛନ୍ତି ଯେ ଏଠି ମିଲର୍ସ ଆଉ ଯେଉଁ ଲେମ୍ପ କର୍ତ୍ତୃପକ୍ଷର ଗୋଟିଏ ପ୍ରକାର ମଧୁଚନ୍ଦ୍ରିକା ରହିଛି, ସେମାନେ ଯେତେବେଳେ ତାଙ୍କର ମନୋମୁଖୀ ଗୋଟିଏ ପ୍ରକାର ଶାସନ ଦେଖାଇବାରେ ଲାଗିଛନ୍ତି, ସେମାନେ ତାଙ୍କର ମନ ମୁତାବକ ଉଠାଉଛନ୍ତି, କିଛି ସମୟରେ
ଚାଷୀଙ୍କର ଟାର୍ଗେଟ୍ ନଥିଲେ ମଧ୍ୟ ଉଠାଉଛନ୍ତି, କିଛି ସମୟରେ ଚାଷୀଙ୍କୁ ଟାର୍ଗେଟ୍ ଦିଆଯାଉନଥିଲେ ମଧ୍ୟ ସେମାନେ ଏଠି ଆସିକି ରହୁଛନ୍ତି। ଲେମ୍ କର୍ତ୍ତୃପକ୍ଷ ଆଉ ଯେଉଁ ରହିଛି ଆପଣଙ୍କର ଏ ଯେଉଁ ମିଲନ ସ୍କୋର ଗୋଟିଏ ପ୍ରକାର ମୁଦୁ ଚନ୍ଦ୍ରିକା ସାମ୍ନାକୁ ଆସିଛି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।